ଆପଣ ଜାଣିଛନ୍ତି କି, ଦିନେ ସ୍ୱୟଂ ମହାଦେବ ବଜରଙ୍ଗବଲୀଙ୍କ ପାଇଁ ନିଜ ହାତରେ ଚପଲ ତିଆରି କରିଥିଲେ। କିନ୍ତୁ କାହିଁକି? ଏହା ପଛରେ ରହିଛି ଏକ ବଡ଼ ରହସ୍ୟ। କଥାଟି ହେଉଛି ସେତେବେଳର, ଯେତେବେଳେ ପ୍ରଭୁ ଶ୍ରୀରାମ ବନବାସରେ ଥିଲେ। ହନୁମାନ ସବୁବେଳେ ପ୍ରଭୁଙ୍କ ସେବାରେ ନଗ୍ନ ପାଦରେ ପଥର ଏବଂ କଣ୍ଟାପୂର୍ଣ୍ଣ ଜଙ୍ଗଲରେ ଦୌଡୁଥିଲେ। ତାଙ୍କ ପାଦର କଷ୍ଟ ଦେଖି ଶିବଙ୍କ ହୃଦୟ ତରଳିଗଲା, କାରଣ ହନୁମାନ ତ ସ୍ୱୟଂ ମହାଦେବଙ୍କର ଦ୍ୱାଦଶ ରୁଦ୍ର ଅବତାର। ନିଜ ଅଂଶର ଏହି କଷ୍ଟ ସହି ନପାରି ମହାଦେବ ଏକ ଯୋଗୀ ବେଶରେ ଆସିଲେ ଏବଂ ହନୁମାନଙ୍କ ପାଇଁ ବିଶେଷ ଚପଲ ପ୍ରସ୍ତୁତ କଲେ। କିନ୍ତୁ ରହସ୍ୟ ହେଉଛି, ଯେତେବେଳେ ମହାଦେବ ସେହି ଚପଲ ହନୁମାନଙ୍କୁ ପିନ୍ଧିବାକୁ ଦେଲେ, ହନୁମାନ ତାହାକୁ ନିଜ ମୁଣ୍ଡରେ ଲଗାଇ କାନ୍ଦିବାକୁ ଲାଗିଲେ। ହେ ପ୍ରଭୁ, ଯେଉଁଠି ମୋ ଆରାଧ୍ୟ ଶ୍ରୀରାମ ଖାଲି ପାଦରେ ଚାଲୁଛନ୍ତି, ସେଠି ମୁଁ ଚପଲ କିପରି ପିନ୍ଧିବି? ହନୁମାନ ସେହି ଚପଲକୁ ପିନ୍ଧିବା ବଦଳରେ ତାହାକୁ ଭକ୍ତିର ପ୍ରତୀକ ଭାବେ ସାଇତି ରଖିଲେ। ଏହି କାହାଣୀ ଶିଖାଏ କି ପ୍ରକୃତ ଭକ୍ତି କ'ଣ। ଯଦି ଆପଣ ବି ହନୁମାନଙ୍କର ଜଣେ ବଡ଼ ଭକ୍ତ, ତେବେ କମେଣ୍ଟରେ ଜୟ ବଜରଙ୍ଗ ବୋଲି ନିଶ୍ଚୟ ଲେଖନ୍ତୁ ଏବଂ ଭିଡିଓକୁ ଲାଇକ୍ କରନ୍ତୁ।